ଜଡ଼ିବୁଟି ବରଦାନରେ ମା ମାଉସୀ ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ କରୁଅଛି। ମା ମାଉସୀମାନେ ଆସନ୍ତୁ, ଆଜି ଆମେ ଜାଣିବା ଏଇ ଯେଉଁ ଆମେ ଲୋକମାନଙ୍କୁ ଧାର ଉଧାର ଟଙ୍କା ପଇସା ଦେଉଛନ୍ତି, ହେଲେ ଦେଲା ପରେ ସେମାନଙ୍କର କାମ ତ ହେଇଯାଉଛି, କିନ୍ତୁ ଯେଉଁ ସମୟରେ ଆମର ଟଙ୍କାଟା ଆମକୁ ଦରକାର ପଡ଼ୁଛି, ଆମେ ଯେତେବେଳେ ମାଗିବାକୁ ଯାଉଛନ୍ତି, ସେମାନେ ଦୁନିଆ ବାହାନାବାଜି କରି ଆମ ଟଙ୍କା ସେମାନେ ଦେଉନାହାନ୍ତି। କହୁଛନ୍ତି ଆର ମାସରେ ମୋର ଟଙ୍କା ସୁବିଧା ହେଲେ ମୁଁ ଆପଣଙ୍କ ପଇସା ଫେରସ୍ତ କରିଦେବି। ହେଲେ ଏମିତି ଫେରସ୍ତ କରିବି ଦେବି କେତେ ପ୍ରକାର ବାହାନାବାଜି କରି କରି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ବିତି ଯାଉଛି, ହେଲେ ମଧ୍ୟ ଆମର ଧାର ଦେଇଥିବା ଧନ ସେମାନଙ୍କ ଠାରୁ ଆମେ ଆଦାୟ କରିପାରୁନାହାନ୍ତି। ତାହେଲେ ସେ ଯେଉଁ ଧାର ଦେଇଥିବା ଟଙ୍କା ଧନ ସମ୍ପତ୍ତି ଆମର ଆମେ କେମିତି ଆପସ ପାଇବା, ଆମେ ତା ବିଷୟରେ ଭିଡ଼ିଓ ମାଧ୍ୟମରେ ଜାଣିବା। ତାହେଲେ ଭାଇମାନେ ଆସନ୍ତୁ, ସେ ଉପାୟ କ'ଣ, ସେ ପ୍ରତିକାର କ'ଣ, ଯେଉଁ ଜିନିଷଟାକୁ ଆମେ କଲା ପରେ ଆମେ ଯଦି ଟଙ୍କା ପଇସା ଅନ୍ୟ କାହାରିକୁ ଧାର ଉଧାର ଦେଇଛନ୍ତି ବା କଳନ୍ତରକୁ ଦେଇଛନ୍ତି, ସମୟ ହିସାବରେ ଟଙ୍କା ଯଦି ଆମେ ପାଇପାରୁନାହାନ୍ତି, ଆମେ ସେମାନଙ୍କୁ ସେମାନଙ୍କ ଠାରୁ ଅସଲ କରିପାରୁନାହାନ୍ତି, ତାହେଲେ ଆମେ ଉପାୟ କରିବା ଦ୍ୱାରା ସେ ଟଙ୍କା ନିଶ୍ଚୟ ଅସୁଲ ହେଇପାରିବ। ତାହେଲେ ସେ ଉପାୟ କ'ଣ, ସେ ପ୍ରତିକାର କ'ଣ, ଆମେ ସିଧା ଜାଣିବା। ତାହେଲେ ଶୁଣନ୍ତୁ, ଯଦି କୌଣସି ମା, କୌଣସି ଭଉଣୀ, କୌଣସି ସାଙ୍ଗ ସାଥୀମାନେ କୌଣସି ଲୋକକୁ, କୌଣସି ବ୍ୟକ୍ତିକୁ ଧାର ଉଧାର ଟଙ୍କା ଦେଇଛନ୍ତି ଆଉ ଆପଣଙ୍କର ଟଙ୍କା ପାଇପାରୁନାହାନ୍ତି, କେତେ ଚେଷ୍ଟା କଲା ପରେ ମଧ୍ୟ ଯଦି ସେ ଧାର ଟଙ୍କା ଅସୁଲ କରିବାକୁ ଇଚ୍ଛା ଅଛି, ଭିଡ଼ିଓ ମାଧ୍ୟମରେ ମୁଁ କହିଥିବା ଏଇ ଉପାୟକୁ ନିଶ୍ଚୟ ଆପଣମାନେ କରନ୍ତୁ। ଦେଖିବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଟଙ୍କା ନେଇଥିବା ଲୋକ ଯେଉଁ ଧାର ସେ ନିଶ୍ଚୟ ଫେରସ୍ତ କରିବ। ତାହେଲେ ସେ ଉପାୟ କ'ଣ, ସେ ପ୍ରତିକାର କ'ଣ, ଆସନ୍ତୁ ଆମେ ସିଧାସଳଖ ଜାଣିବା। ତାହେଲେ ସେ ପ୍ରତିକାର ହେଲା, ଯେକୌଣସି ଶୁକ୍ଳ ପକ୍ଷ, ମାସଟା ହେଉଛି ଦୁଇ ପକ୍ଷ, ଯେମିତି ଆମର ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ। ହେଲେ ଶୁକ୍ଳ ପକ୍ଷରେ, ମାନେ ଯେଉଁ ପକ୍ଷରେ ଆମର ଚନ୍ଦ୍ରମା ଜହ୍ନ ଆକାଶରେ ଦେଖାଯାଆନ୍ତି, ରାତ୍ରିକାଳୀନ ଆମର ଆଲୋକ ଥାଏ, ତାକୁ କୁହାଯାଏ କ'ଣ? ଶୁକ୍ଳ ପକ୍ଷ। ସେଇ ପକ୍ଷର ଗୁରୁବାର ଦିନ, ଶୁକ୍ଳ ପକ୍ଷର ଗୁରୁବାର ଦିନ ସକାଳୁ ଗାଧୁଆ ପାଧୁଆ ହେଲା ପରେ, ଶୌଚ ବାଉଛ ହେଲା ପରେ, ଯେକୌଣସି ଗୋଟେ ପୂଜା, ଯେଉଁମାନେ ଭୋଗ ସାମଗ୍ରୀ ବିକନ୍ତି, ବାହାଘର ସାମାନ ବିକାବିକି କରନ୍ତି, ସେଇ ଦୋକାନକୁ ଯାଆନ୍ତୁ। ଗଲା ପରେ ସେ ଦୋକାନବାଲାକୁ କହିବେ, ଭାଇ ଆମକୁ ଗୋଟାଏ 10 ଟଙ୍କାର ଭୁଜପତ୍ର ଦିଅନ୍ତୁ। ଭୁଜପତ୍ର ସିଏ ହେଲା ଗୋଟେ ପ୍ରକାର ବ୍ରାଉନ୍ ରଙ୍ଗ, ମାଟିଆ ରଙ୍ଗର, ସିଏ ହେଉଛି କାଗଜ। ମନ୍ଦିର ଆମର ପ୍ରତିକାର ନତୁବା ଘର ପ୍ରତିଷ୍ଠା, ଭୋଗ ରାଗ ପୂଜା ବିଧିରେ ସେ କାଗଜର କାମ ଆସେ। ସିଏ ହେଉଛି ଭୁଜପତ୍ର। ସିଏ ଗୋଟେ ପ୍ରକାର ଗଛର ବକଳ ସାହାଯ୍ୟରେ ତିଆରି ହୁଏ। ହେଲେ ଭୁଜପତ୍ର ଗୋଟେ 10 ଟଙ୍କାର ନେଇକି ଆସିଲା ପରେ ତା ସହିତ ଭୀମସେନୀ କାଜଲ ମଧ୍ୟ ଗୋଟେ କିଣିକି ନେଇକି ଆସିବେ। ଭୀମସେନୀ କାଜଲ ମାନେ ଝିଅମାନେ, ଆମର ମା ଭଉଣୀମାନେ ଯେଉଁ ଆଖିର ପତାରେ ଲଗାଉନାହାନ୍ତି କଳା, ତାକୁ କୁହାଯାଉଛି କାଜଲ, ଆଖିର କଳା। ହେଲେ ଆମେ କ'ଣ 10 ଟଙ୍କାର ଭୁଜପତ୍ର ନେଇକି ଆସିଲେ, ତା ସହିତ ଗୋଟେ କଳା କରାଟ ମଧ୍ୟ ନେଇକି ଆସିଲେ। ଆସିଲା ପରେ ହେଲେ କେଉଁ ଦିନ? ଶୁକ୍ଳ ପକ୍ଷର ଗୁରୁବାର ଦିନ ଏଇ ଉପାୟକୁ ଆମେ କରିବା। ହେଲେ ଦୋକାନରୁ ଆମେ କ'ଣ ଦୁଇଟା ଯାକ ଜିନିଷ ନେଇକି ଆସିଲେ। ଆସିଲା ପରେ ଭୁଜପତ୍ର ଉପରେ ମାନିନିଅ ଏଇଟା ହେଲା ଭୁଜପତ୍ର। ହେଲେ ଭୁଜପତ୍ର ଏତିକି ବଡ଼ ଦରକାର, ମିନିମମ୍ ତାର ଓସାର 3 ଇଞ୍ଚ ହେବାଟା ଦରକାର, ଆଉ ତାର ଚଉଡ଼ା ମଧ୍ୟ ଲମ୍ବ ମଧ୍ୟ 3 ଇଞ୍ଚ ହେବା ଦରକାର, ମାନେ ଚଉକଟି। ହେଲେ ଯଦି ଏଇପରିକା ଭୁଜପତ୍ର ଖଣ୍ଡିଏ ନେଇକି ଆସିଛନ୍ତି, ଏଇ ଭୁଜପତ୍ର ଉପରେ ଆପଣ ଯାହାରିକୁ ଧାର ଉଧାର ଟଙ୍କା ଦେଇଛନ୍ତି ବା କରଜକୁ ଟଙ୍କା ଦେଇଛନ୍ତି, ଆଦାୟ କରିପାରୁନାହାନ୍ତି, ଦୁନିଆ ନାଇଁ ନଥିବା ଝାମେଲା କଲା ପରେ ମଧ୍ୟ ସିଏ କେତେ ପ୍ରକାର ବାହାନାବାଜି କରୁଛନ୍ତି। ଟଙ୍କା ଆପଣମାନଙ୍କର ଖାଇଯିବାକୁ ତା ସେ ଲୋକର ଇଚ୍ଛା। ସିଏ କେତେ ପ୍ରକାର ଡେଟ୍, କେତେ ବର୍ଷ, କେତେ କ'ଣ ସବୁ ବାହାନାବାଜି କରୁଛି। ସେଇ ଲୋକର ନାଁ, ଯେଉଁ ଲୋକକୁ ଆପଣମାନେ ପଇସା ଦେଇଛନ୍ତି ଧାର ଉଧାରରେ, ତାରି ନାଁଟାକୁ ଭୁଜପତ୍ର ଉପରେ ଲେଖିବେ। କେଉଁଥିରେ ନା ବଜାରରୁ ଯେଉଁ କାଜଲ, ଆଖିର ଯେଉଁ କଳା ନେଇକି ଆସିଛନ୍ତି, ସେଇ କଳା ଡାଙ୍ଗ ମାଧ୍ୟମରେ ସେ ବ୍ୟକ୍ତିର ନାଁ, ଯେଉଁ ଲୋକକୁ ଆପଣମାନେ ଟଙ୍କା ଦେଇଛନ୍ତି, ସେଇ ଲୋକର ନାଁ ସେ ଭୁଜପତ୍ର ଉପରେ ଲେଖିବ। ଲେଖିଲା ପରେ ସେ ଭୁଜପତ୍ରକୁ ଏଇପରିକା ଭାଞ୍ଜ, ମାନେ ଦୁଇ ଭାଙ୍ଗ କରିନେବ। ନେଲା ପରେ ତମ ନିଜ ଘର ଭିତରେ ଯେକୌଣସି ଗୁପ୍ତ ସ୍ଥାନରେ, ଗୋପନ ସ୍ଥାନରେ, ଏଇ ଯେଉଁ ଆମେ ଲେଖିଲା ପରେ ଭୁଜପତ୍ର, ସେ ଲୋକର ନାଁକୁ ଲେଖିଲା ପରେ ଭୁଜପତ୍ର ଉପରେ ଏତେ ବଡ଼ ପଥର, ଓଜନିଆ ଗୋଟେ ପଥର ଗୋଟେ ଲଦିଦେବ। ଲଦିଦେଲା ପରେ ମା ଭଉଣୀମାନେ, ସାଙ୍ଗସାଥିମାନେ, ଭାଇମାନେ ଦେଖିବେ, ଆପଣ ଯେତେ ଦିନ ହେଲା ଯେଉଁ ଟଙ୍କା ଧାର ଉଧାର କରି ଯେଉଁ ଦେଇଛନ୍ତି ଅନ୍ୟ ଲୋକକୁ, ସେ ଲୋକ ଯଦି ଦେଉନି, ଦେଖିବେ କିଛି ଦିନ ମଧ୍ୟରେ ତା ଉପରେ ଏମିତି ପ୍ରେସର, ଏମିତି ଚାପ, ଏମିତି ପ୍ରଭାବ ପଡ଼ିବ, ଯେଉଁଥି ଦ୍ୱାରା ସିଏ ତୁମ ଟଙ୍କା ସିଏ କ'ଣ କେଉଁଟା ତାର କେଉଁଟା ଯଦି କ'ଣ ଥିବ ବିକ୍ରୟ କରିବ, ନହେଲେ ଅନ୍ୟ କାହାରିକୁ ମାଗିବ, ନହେଲେ ତାକୁ କୁଆଡ଼ୁ ମଧ୍ୟ ଟଙ୍କା ପଇସାର ସୁବିଧା ଭଗବାନ ଯୋଗେଇ ଦେବେ। ଦେଲା ପରେ ସିଏ ତୁମର ଟଙ୍କା ନିଶ୍ଚୟ ଫେରସ୍ତ କରିବ, ଯେଉଁଥିରେ କି ଆପଣ ତ ଟଙ୍କା ପାଇଗଲେ, ଆଉ ବାକି ତା ସହିତ ସିଏ ମଧ୍ୟ ସିଏ ଋଣ ବୋଝରୁ ମୁକ୍ତ ପାଇଗଲା। ତାହେଲେ ଭାଇମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଏଇ ଯେଉଁ ଟଙ୍କା ଅସୁଲ ଦେଇଥିବା, ଯେଉଁ ଉଧାର ଧାର ଟଙ୍କା ଯଦି ଅସୁଲ କରିବାକୁ ଇଚ୍ଛା, ତାହେଲେ ଆପଣମାନେ ଉପାୟକୁ ନିଶ୍ଚୟ କରନ୍ତୁ। ଆଉ ଯଦି ସାହି ପଡ଼ିଶା, ବନ୍ଧୁବାନ୍ଧବ, ତୁମର କିଏ ଯଦି ଜଣାଶୁଣାରେ ତୁମର କିଏ ଗୋଟେ ପ୍ରିୟ ଲୋକ, ସିଏ ମଧ୍ୟ ଟଙ୍କା ପଇସା କାହାରିକୁ ଦେଇଛି, ତାର ପଇସା ମଧ୍ୟ ଯଦି ଅସୁଲ ହେଇପାରୁନି, ତାହେଲେ ମଧ୍ୟ ସେମାନଙ୍କୁ ମୋର ଉପାୟ ମଧ୍ୟ କୁହନ୍ତୁ। କହିବା ପରେ ସେମାନେ ମଧ୍ୟ ଯଦି ଆସ୍ଥାର ସହ, ନିଷ୍ଠାର ସହ, ବିଶ୍ୱାସର ସହ ଯଦି କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଟଙ୍କା ନିଶ୍ଚୟ ପାଇପାରିବେ। ତାହେଲେ ଭାଇମାନେ, ମୋର ଏ ଯେଉଁ ଟଙ୍କା ଅସୁଲ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି ୟୁଟ୍ୟୁବ୍ ଦ୍ୱାରା, ଯେଉଁ ଭାଇମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ନମସ୍କାର। ଆଉ ମୁଁ ଗୋଟିଏ ଜିନିଷ ମୁଁ କହିବି, ମୋର ଭିଡ଼ିଓକୁ ଦେଖିଲା ପରେ ମୋର ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ହେଇପାରିବ ମୋର ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ।